କାଲି ରାତି 3টাରେ ମୁଁ ଶୋଇଥିବା ବେଳେ ହଠାତ୍ କିନା ଚାଉମିନ୍ ମୋ ସ୍ୱପ୍ନରେ ଆସି କହିଲା କି ରାମ ଆଳୁ ପିଆଜି କଲ, ସିଙ୍ଗଡ଼ା କଲ, ଚପ୍ କଲ, ପିଆଜି କଲ, ହେଲେ ମୋ ରେସିପିଟା କେବେ କରିବ? बात तो सही है। ଖାସ୍ ସେଇଥିପାଇଁ ଆଜି ଆମ କ୍ୟାରମ୍ ଗୋଷ୍ଠୀ ଭାବିଥିଲୁ ଚାଉମିନ୍ କରିବୁ। ଆଉ ଏସବୁ ଜିନିଷ ରୋଷେଇବାସ କରିବା ପାଇଁ ଖାସ୍ କରି ଆମେ ଜର୍ମାନୀରୁ ଗୋଟେ ବଡ଼ ରୋଷେଇଆକୁ ଡାକି ଦେଇଥିଲୁ, ଯାହାଙ୍କର ମାସିକ ଦରମା ଖାଇ ପିଇ ରହିକି 2 ଟଙ୍କା ଥିଲା। मेरे साथ अन्याय हुआ है। କିନ୍ତୁ ଏ ବାବୁଙ୍କୁ ଚାଉମିନ୍ ଜଣା ନଥିଲା। कौन है ये लोग? କ'ଣ କରିବୁ ଭାବି ଭାବି ଲାଷ୍ଟକୁ ଟ୍ରେନିଂ ଦେଇଥିଲି ମୁଁ, କାହିଁକିନା ମୁଁ ବି ଗୋଟେ ବଡ଼ ରୋଷେଇଆ ନା, ପୁଣି ଅଷ୍ଟ୍ରେଲିଆରୁ ଆସିଛି। ଦୀର୍ଘ ସମୟ ଟ୍ରେନିଂ ପରେ ଫାଇନାଲି ଆମର ଚାଉମିନ୍ଟି ସରିଯାଇଥିଲା। ଆଉ ଯେତେବେଳେ ଚାଉମିନ୍ଟା ସରିକି ପ୍ଲେଟ୍ ସଜଡ଼ା ଚାଲିଥିଲା, ସେତେବେଳେ ମୁଁ ହିସାବ କଲା ବେଳକୁ ଆମର 8ଟି ପ୍ଲେଟ୍ ହେଇଥିଲା ଏବଂ ଗୋଟେ ପ୍ଲେଟ୍ ପିଛା ଦୋକାନରେ 80 ଟଙ୍କା ଲେଖା। କିରେ ନାରଣ, ଏ ଦୋକାନୀମାନେ ତ ପ୍ରବଳ ଲାଭ କରୁଛନ୍ତି। 200 ଟଙ୍କା ଖର୍ଚ୍ଚ କରି 800 ଟଙ୍କା ଲାଭ ରଖୁଛନ୍ତି। अरे कहना क्या चाहते हो? ଖାସ୍ ସେଇଥିପାଇଁ ମୁଁ ଭାବୁଛି ଆଉ ପାଠ ନ ପଢ଼ି ଗୋଟେ ଚାଉମିନ୍ ଦୋକାନ ଖୋଲିଦେବି, ଆଉ ଯାହା ନାଁ ରହିବ ଚାଉମିନ୍ ଫାର୍ମାସି ବାଲା। ଆପଣମାନଙ୍କ ମୋ କଥାକୁ ସିରିୟସ୍ ନେଇଗଲ କି? ନାହିଁ ମ, ଏଇଟା ବି ରାତି 3ଟାର ସ୍ୱପ୍ନ। ନିଦ ଭାଙ୍ଗୁ ଭାଙ୍ଗୁ ସ୍ୱପ୍ନ ବି ଭାଙ୍ଗିଯିବ।